आज हूँ पिले सिद्धेश्वर जोग शिविर आमर असित कुमार परिडा तांकर आज हूँ हैप्पी बर्थडे जन्मदिन रे समस्ते टिके विश कर हैप्पी बर्थडे समस्त हाँ समस्त को हाथ मिलाओ आ समस्त को बेट धन्यवाद आज दिन समस्त मंगलमय एमाने केते समय जी अधिका समय अधिकारी सिद्धेश्वर योग शिविर तरफ गोटे पुरस्कार दि प्राइज मुझे आगुरी प्राइज अमूल्यर किए तार हकार अपेक्षा सिद्धेश्वर परिवार तरफ से अभिनंदन जन मोर आपण मानक समस्त विनती सिद्धेश्वर यूट्यूब चैनल को आपण मैंने लाइक करेंगे सब्सक्राइब करेंगे प्लीज दयाकोरी भूलबेनी यहाँ गोटे मनोरंजन कार्यक्रम नुह यहाँ पिला भविष्यत पिला विकास पाई गोटे छोटिया प्रयास चली आपण मैंने सब्सक्राइब करने द्वारा समस्त पाखे पहुँचब एवं समस्ते सजग हेबे सतर्क हेबे निज शरीर प्रति ध्यान देवे। जय जगन्नाथ जय सिद्धेश्वर। सब पक्षी माने चिड़चिड़ी शब्द शांत परिवेश सूर्यर प्रथम किरण धरा पृष्ठरे पड़ार समय आज पिला बहुत सुंदर सुस्थ
ରଖିବାର ଗୋଟେ ଛୋଟ ପ୍ରୟାସ। ଏହି ଆପଣମାନେ ଯଦି ନିଜର ଶରୀରକୁ ସୁସ୍ଥ ସୁନ୍ଦର ରଖିବା ପାଇଁ ଚାହୁଁଛନ୍ତି, ନିହାତି ଗୋଟେ ଘଣ୍ଟା ଏକ୍ସରସାଇଜ, ୟୋଗା, ପ୍ରାଣାୟାମ କିଛି ବି ସୁସ୍ଥ ରୁହନ୍ତୁ। ସୁନ୍ଦର ଜାଗା, ବୈଶାଳର ସେଇ ନଦୀ ପଠା ଉପରେ ପାଳନ୍ଦି ଅଟେ ପରିବେଶ। ଏ ଛୋଟବେଳେ ଆମର ପିଲାଦିନ ଏଠି ବି ବହୁତ ସମୟ କଟେ। ଆମର ପ୍ରଧାନ ଶିକ୍ଷକ ବଣଭୋଜି କରନ୍ତି, ସତ୍ସଙ୍ଗ ହୁଏ। ଏଇ ଜାଗାରେ ସବୁ ସ୍କୁଲ ପିଲାମାନେ ଆସନ୍ତି। ବହୁତ ଆନନ୍ଦ ଲାଗେ ସେଇ ଅତୀତ ସମୟଟା, ବହୁତ ଆନନ୍ଦ ଦେଇଥାଏ। ଆଜି ଏଇ କୁନି ପିଲାମାନଙ୍କୁ ନେଇ ମୁଁ ଏ ବୈଶାଳ ଗ୍ରାମରେ ଗୋଟେ ଛୋଟ ଚେଷ୍ଟା, ସମସ୍ତଙ୍କ ସହଯୋଗ ଏବଂ ପରିବାର ସମସ୍ତ ସଦସ୍ୟ ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ସ୍ନେହ ଯଦି ଏହିପରି ସିଦ୍ଧେଶ୍ୱର ଯୋଗ ଶିବିରର ରହିବ, ତାହେଲେ ଏବଂ ଭଗବାନଙ୍କ ଆଶୀର୍ବାଦ ଯଦି ପ୍ରତିଯୋଗିତା ହେଉଛି। ବଜ୍ରାସନରେ ଯେଉଁମାନେ ସବୁ ଏପର୍ଯ୍ୟନ୍ତ ଦେଖାଯାଉଛି, ଯେଉଁମାନେ ଆଉଟ୍ ହେଇଗଲେଣି ସେମାନଙ୍କ ଜାଗା ଖାଲି କରୁଛି। ଦେଖନ୍ତୁ ଏଇମାନେ ସବୁ ଚିହ୍ନନ୍ତୁ, ଏମାନେ ସବୁ ଆଉଟ୍, ମାନେ ପୂର୍ବରୁ ଜମା କମ୍ ସମୟ ଭିତରେ ଏମାନେ ସବୁ ଆଉଟ୍ ହେଇଗଲେ। ଆଉ ଯେଉଁମାନେ ଏବେ କମ୍ପିଟିସନରେ ଭାଗ ନେଇଛନ୍ତି ସେମାନେ ସମସ୍ତେ ହଁ ହସ୍ତ ପାଦାସନ କର ପିଲାମାନେ, ହସ୍ତ ପାଦାସନ। ବାମ ଗୋଡ଼ ପଛକୁ ଦିଅ। ଗୋଡ଼ ପଛକୁ ଦିଅ।
ଭୁଜଙ୍ଗାସନ କାହିଁ ସମସ୍ତଙ୍କ ବେକ ନଉନି ଦେଖେ ପର୍ବତ ଆସନ ହଁ ପର୍ବତାସନ ପରେ ଡାହାଣ ଗୋଡଟା ପଛକୁ ଦିଅ ଡାହାଣ ଗୋଡ ସମସ୍ତେ ପଛକୁ ଦିଅ ତାପରେ ପ୍ରଣାମ ଆସନ धीरे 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 साइड ही जाओ जार गला साइड ही जाओ हौ जे पला आउट जे पला आउट ए तू कहीं दादा बुलछु बे ए आ मुंडो खराब है हाँ यही तो हूँ बालांस पिला जोरदार ताली हाँ एते कौन धीरे धीरे चलो ना ये कौन एमती हो पूरा स्लो हो जाऊँ चालू न हाँ जगह चलो हाँ साइड ही जा साइड ही जा कौन एम चलो ना कौन ये जोरे चलना ये कौन ये पूरा धीरे धीरे गेम चल चालू हाँ मात्र 2 जन रही अनुमान हाँ से घाटा कंट्रोल भितर आणुची जानी पाउन पिला जोरदार ताली हो जाऊ जोरदार ताली ए 2 जन चलो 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 बुलो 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 हाँ चलो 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 कंट्रोल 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 चालू न एमती एमती चले तो आउट हेनी तेमें किसी कहनी चलो चलो मारी चलो दौड़ू न चालू न शोन
ସେମିତି କ'ଣ ଇଏ ଗୋଟେ କଥା ଆଉ ଇଏ ଏମିତି ଚଲା ହେଇପାରିବନି ସିପୁନ ଭାବିଥିଲି କିନ୍ତୁ ଦେଖିଲା ବେଳୁ ସିଦ୍ଧେଶ୍ୱର ଯୋଗ ଶିବିର କୁନି କୁନି ପିଲାମାନେ ଆଜି ଗୋଟେ ନୂଆ ପ୍ରକାର ଖେଳ ଚାଲିଛି ଦେଖନ୍ତୁ ଷ୍ଟାର୍ଟ ହେବ ପିଲାମାନେ ସମସ୍ତେ ଅଲଗା ଅଲଗା ପ୍ରକାର ଖେଳ ଅଛି ଆମର ଭଳିଆ ଷ୍ଟାର୍ଟ କର ଖେଳ କେମିତି ଆରମ୍ଭ ହେବ ବାସ୍ ଭେରି ଗୁଡ୍ ହଁ ବୁଲ ସେମିତି ତା ଭିତରେ ହଁ ବାଃ ସୁନ୍ଦର ସୁନ୍ଦର ବାଃ ଅତି ସୁନ୍ଦର ହଁ ଇଏ ହାତ କରିକି ଗୋଟେ କ'ଣ ଦିଆହେଲା ଗୋଟେ ହେଉଛି ଟୋପି ଗୋଟେ ଖାତା ହେଲା ଏଇଟା ହେଉଛି ପ୍ରଥମ ପିଲା ସମେତ ଟିକେ ଜୋରଦାର ତାଳି ଦେଇଦିଅ ବୁଲି ଯାଉଛି ଟୋପି ସବୁବେଳେ ପିନ୍ଧିକିରି ଆସିବ ଏଇଟା ହେଉଛି ଇଏ ହେଉଛି ଯୋଗ ଧ୍ୟାନ ଆସନ କରିବାରେ ଆଜି ପ୍ରଥମ ହେଇଛି ପିଲା ଜୋରଦାର ତାଳି ବନ୍ଦ ଆଚ୍ଛା ଖାତା ନାଇଁ ଏଇଟା ହେଉଛି ଖାତା ଦିଆହେବ ଗୋଟେ ପେନ୍ ଆଉ ଇଏ ଆଉ ଗୋଟେ ହେଉଛି ବଜ୍ରାସନ ଭାଇ ବଜ୍ରାସନରେ ଫାଷ୍ଟ ବି ବଜ୍ରାସନ ଫାଷ୍ଟ ଯଦି ତା ଗୋଟେ ଭିକି ବଲ୍ ଦିଆହବ କାହିଁକିନା ବଲ୍ ମୁଁ ଭାବୁଥିଲି ପୁଅ ପିଲାଙ୍କୁ କିଆକୁ ମିଳିବ ପୁଅ ପିଲା ହଉ ଠିକ ଅଛି ଗୋଟେ ପେନ୍ ଧନ୍ୟବାଦ ସମସ୍ତେ ଜୋରଦାର ତାଳି ହେଇଯାଉ ତାପରେ ସେକେଣ୍ଡ କିଏ ଅଛି ସେକେଣ୍ଡ ବଜ୍ରାସନ ଜୋରଦାର ତାଳି ଆଚ୍ଛା ହଉଛି ଆଉ କିଏ ରହିଲା ଆମର ନାଇଁ ହଉଛି ଇଏ ହେଲା ଫାଷ୍ଟ ଖାତା ଗୋଟେ ଆଉ ଗୋଟେ ହଉଛି ପେନ୍ ଗୋଟେ ଖାତା ଗୋଟେ ପେନ୍ ଗୋଟେ ହେଲା ଜୋରଦାର ତାଳି ଆଉ ଗୋଟେ ବଲ୍ଟେ ତାକୁ ଦିଆଯିବ ବଲ୍ ଗୋଟେ ପିଙ୍କ୍ ପଙ୍କ୍ ବଲ୍ ପିଲା ବହୁତ ଏଇଟା ତଳକୁ ଦେଇଥିଲି ନା ହଁ ଦିଅ ଏଇଟା ଗୋଟେ ପିଙ୍କ୍ ପଙ୍କ୍ ବଲ୍ ଗୋଟେ ହେଉଛି ଖାତା ଗୋଟେ ପେନ୍ ହେଲା ଚାକି ହେଇଗଲେ ଆଉ ପଛୁଇ ପଛେଇ ଟିକେ ଠିଆ ଗୋଟେ ଗୋଟେ ଚାହିଁ ଦିଟା ଥିଲା ବା ନିକି ଦେଇକି ଦେଲି ଆଚ୍ଛା ତାକୁ ତାହେଲେ ଗୋଟେ ହେଉଛି ସ୍ପେଶାଲ କ୍ୟାବ୍ ଦିଆଯାଉଛି ହଁ ଏଇଟା ନାଇଁ କ୍ୟାବ୍ ପିନ୍ଧୁନି ବା ହେଲା ଏ ହେଉଛି ଜୋରଦାର ତାଳି ହେଇଯାଉ ପିଲେ କ୍ୟାବ୍ ଗୋଟେ ହେଉଛି ଖାତା ଆଉ ଗୋଟେ ପେନ୍ ହଁ ନାଇଁ ଆଉ ଗୋଟେ ତାକୁ ଦିଆଯିବ ପୁଣି ଆଉ ଗୋଟେ ବି ଦିଆଯିବ ଗୋଟେ ପିଙ୍କ୍ ପଙ୍କ୍ ବଲ୍ ବି ଦିଆଯିବ କାହିଁକି ନା ଇଏ ହେଉଛି ବାଲାନ୍ସ ପିଠିରେ ଯେଉଁ ଖାତା ମାନେ ଚାଲିଥିଲା କମ୍ପିଟିସନ୍ ତା ଭିତରେ ହେଉଛି ଇଏ ବାଲାନ୍ସ କରିକି ପ୍ରଥମ ହେଲା ଠିକ୍ ଅଛି ଧନ୍ୟବାଦ ତମେ ସବୁ ଟିକେ ଡିଷ୍ଟାନ୍ସ ରୁହ ଏତେ ପାଖାପାଖି ରହିଲେ ଭଲ ବୋଲି ଆଉ କିଏ ରହିଲା ଆଉ କିଏ ସେକେଣ୍ଡ ହେଉଛି ବନ୍ଦ କର